ନୂଆ ଭାରିଏଣ୍ଟ ନେଇ ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ଭାରିଏଣ୍ଟ ଚିହ୍ନଟ ଦେଶରୁ ଫେରୁଥିବା ବ୍ୟକ୍ତିଙ୍କ ପଜିଟିଭ ବାହାରିଲେ ଆଇଏଲ୍ଏସ୍କୁ ପଠାଯିବ ସାମ୍ପଲ। ଖୁବ୍ ଶୀଘ୍ର ଜାରି ହେବ ନୂଆ ଆଡଭାଇଜରି। ଶିକ୍ଷାନୁଷ୍ଠାନରେ ପଜିଟିଭ ବାହାରିଲେ ସଭିଙ୍କର ଟେଷ୍ଟ। କରୋନା ତୃତୀୟ ଲହର ଚିନ୍ତା। ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନୂଆ ଭାରିଏଣ୍ଟ ଓମିକ୍ରନ ନେଇ ମିଟିଂରେ ଆଲୋଚନା। ଫୋକସରେ ଟିକାକରଣ। ବାରିପଦା ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜବତ ହୋଇଥିଲା ବିପୁଳ ସମ୍ପତ୍ତି। ରାଜ୍ୟରେ ଚାଷୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ବର୍ଷକ ଭିତରେ ଆତ୍ମହତ୍ୟା କରିଛନ୍ତି 7 ଜଣ ଚାଷୀ। ସମସ୍ତଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ସମସ୍ତ ମଣ୍ଡି ଖୋଲି ଚାଷୀଙ୍କଠୁ ଧାନ ସଂଗ୍ରହ କରିବାକୁ ଦାବି। ଉମରକୋଟରେ ଚାଷୀ ମୃତ୍ୟୁ ପାଇଁ ସରକାରଙ୍କୁ ଦାୟୀ କରି ଆନ୍ଦୋଳନ। ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ କନଭିକେସନ ହଲ୍ରେ କାର୍ଯ୍ୟକ୍ରମ। ଓଡ଼ିଆ ଜାତି ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକାକୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା।